ଆପଣ ମାନେ କାଲି ମୁଁ ବି ଏ ରଥ ଟଣାରେ ଥିଲି ଅନୁଗୁଳରେ। ମୁଁ ସବୁ ବର୍ଷ ଆମର ପ୍ରଭୁଙ୍କର ଯେତେ ରଥଯାତ୍ରା ଆରମ୍ଭ ହୁଏ, ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦୁଇ ଦିନ, ଯେତେ କାମ ଥିଲେ ବି ମୁଁ ରଥ ଟଣାରେ ରହେ। ଠାକୁରଙ୍କ ସେବା ଟିକେ କରିବାକୁ ଟିକେ ସୁଯୋଗ ମିଳେ, କିନ୍ତୁ କାଲି ମୁଁ ତା ଭିତରେ ରଥ ଟଣା ଭିତରେ ବହୁତ ଲୋକଙ୍କର ଗୋଟେ ଆଲୋଚନା ଚାଲିଥିଲା। ମୁଁ ବିଶେଷ କରି କାଲି ବହୁତ ପ୍ରୋଗ୍ରାମ ଥିଲା, ମୁଁ ଜାଣିନଥିଲି ତା ଭିତରେ, କିନ୍ତୁ ଆମର ଏଠି ଅନୁଗୁଳ ଶିଳାଳୟ ଶ୍ରୀକ୍ଷେତ୍ରରେ ପରିଚାଳନା କମିଟିରେ ଗୋଟିଏ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ, ଆମ ଦୁଇ ଜଣଙ୍କୁ ଆମର ଛେରା ପହଁରା କରିବା ପାଇଁ ବା ଜଗନ୍ନାଥଙ୍କର ଯେକୌଣସି କାର୍ଯ୍ୟକ୍ରମ, ଯେଉଁ ଗଜପତି ପୁରୀରେ ଯେଉଁ ଗଜପତି ଯେଉଁ କାର୍ଯ୍ୟକ୍ରମ କରନ୍ତି, ତା'ର ସବୁ ଯାହା ନୀତି ନିର୍ଦ୍ଧାରଣ ଯାହା କାର୍ଯ୍ୟକ୍ରମ, ଏଠି ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଦୁଇ ଜଣ ଯାକ କରନ୍ତି। ଏଇଟା ଆମର ମନ୍ଦିର ଆରମ୍ଭ ହେବା ଦିନଠୁ ପରିଚାଳନା କମିଟିରେ ଅଛି। ଗୁଣ୍ଡିଚା ଯାତ୍ରାରେ ମଧ୍ୟ ଏସ୍ପି କଲେକ୍ଟର ଦୁଇ ଜଣ, ଆମର ଏସ୍ପି ମହୋଦୟ କଲେକ୍ଟର ମହୋଦୟ ଦୁଇ ଜଣ ଛେରା ପହଁରା କରିଥିଲେ, ଯାହା ଠାକୁରଙ୍କର କାର୍ଯ୍ୟକ୍ରମ ଥିଲା ତାକୁ ମଧ୍ୟ ସମ୍ପନ୍ନ କରିଥିଲେ। କିନ୍ତୁ କାଲି ମୁଁ ରଥଟଣାରେ ଲୋକଙ୍କର ଗୋଟେ ଆଲୋଚନା ଚାଲିଥିଲା, ଭକ୍ତମାନଙ୍କର ଏ ଆଲୋଚନା ଚାଲିଥିଲା ଯେ ଛେରା ପହଁରା କାଲି ଜିଲ୍ଲାପାଳ ମହୋଦୟ କରିନାହାନ୍ତି କି ଏସ୍ପି ମହୋଦୟ ରହିନାହାନ୍ତି, ଛେରା ପହଁରା ଯେତେବେଳେ ହେବା କଥା ସେ ସମୟରେ କାଲି ସେମାନେ ଦୁଇ ଜଣ ଯାକ ଆମର ଜିଲ୍ଲାର ମୁଖ୍ୟ କାଲି ଅନୁପସ୍ଥିତ ଥିଲେ। ତେଣୁ ଲୋକ କ'ଣ ପାଇଁ ଅନୁପସ୍ଥିତ ରହିଲେ, ଛେରା ପହଁରା ଗଜପତି କ'ଣ ପାଇଁ କଲେନି, ଏଇଟା ଗୋଟେ ଜଗନ୍ନାଥ ଭକ୍ତଙ୍କୁ ଭାରି ବାଧିଛି। କାଲି ପରେ ବୁଝିଲା ବେଳେ ମୁଁ ବୁଝିଲି ଯେ ତାଳଚେରରେ କାଲି ଆମର 5T ସଚିବଙ୍କର ପ୍ରୋଗ୍ରାମ ଥିଲା, ପାଣ୍ଡିଆନ ସାର୍ଙ୍କର କାଲି ପ୍ରୋଗ୍ରାମ ଥିଲା, ସେ ତାଳଚେର ଆସିଥିଲେ, କିଛି ସାମାଜିକ କାର୍ଯ୍ୟକ୍ରମ ଥିଲା। ଆମର ତାଳଚେର ବିଧାୟକ ତାଙ୍କର ବାପାଙ୍କର କାଲି 11 ଦିନ ଥିଲା, ଠିକ୍ ଅଛି, ଆମେ ମୁଁ ମଧ୍ୟ ଯାଇଥିଲି ସେଠିକି, କିନ୍ତୁ ପ୍ରଥମ କାମ ହେବା କଥା ଆମର ଜଗନ୍ନାଥଙ୍କର କାମ, ତାପରେ ଅନ୍ୟ କିଏ, ଜଗନ୍ନାଥଙ୍କଠୁ କେହି ବଡ଼ ନୁହନ୍ତି। ଯିଏ ଆସୁ, ଯଦି ରଥରେ ମୋତେ ଯଦି ରଥର କୌଣସି ଦାୟିତ୍ୱ ଦିଆଯାଇଥାନ୍ତା, ମୁଁ ନିହାତି ଜଗନ୍ନାଥଙ୍କ ସେବାଟା ଆଗ କରିଥାନ୍ତି, ତାପରେ ଅନ୍ୟ କାମ। ତେଣୁ କାଲି ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଦୁଇ ଜଣ କାଲି ଛେରା ପହଁରା ନ କରିବା, ଏଇଟା ଅନୁଗୁଳର ଜଗନ୍ନାଥ ଭକ୍ତଙ୍କୁ ଭାରି ବାଧିଛି, ଏବଂ ମୁଁ ମଧ୍ୟ କହିବି ଯେ ଏମିତିଆ ହେବାଟା ଭଲ ନୁହେଁ। କାରଣ ଜଗନ୍ନାଥ ରଥଯାତ୍ରା ବର୍ଷକୁ ଥରେ ଆସେ, ବାହୁଡ଼ା ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା, ଆଉ ବର୍ଷକୁ ତ ସବୁଦିନ ଆସେନି, କାଲି ବାହୁଡ଼ା ଯାତ୍ରା ସରିଗଲା, ଏ ଯାତ୍ରା ସବୁଦିନ ଆସିବନି, ସବୁଦିନ ମିଳେନି ଏମିତି ସୁଯୋଗ। ତେଣୁ ଯେଉଁ ଜିନିଷଟା ଗଜପତି କରିବା କଥା, ଆମର ଗଜପତି ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ, ଏଇଟା ପ୍ରକୃତରେ ସେ କର୍ମକୁ ସାରିକି ସେ ଜାଗାକୁ ଯିବା କଥା। ମୁଁ ଖାଲି ଏତିକି କହିବି, ଜଗନ୍ନାଥଙ୍କଠୁ କେହି ବଡ଼ ନୁହେଁ। ଯଦି ଆମେ ଭାବିବା ଯେ ଜଗନ୍ନାଥଙ୍କଠୁ ଆଉ କିଏ ବଡ଼ ଅଛି, ଏଇଟା ଗୋଟେ ଦୁଃଖଦାୟକ କଥା। ତେଣୁ ଏଇଟା ଭକ୍ତମାନଙ୍କୁ ଭାରି ବାଧିଛି, ତେଣୁ ଭକ୍ତଙ୍କର ବାଧିବାଟା ଏଇଟା ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଆମ ଅନୁଗୁଳବାସୀଙ୍କ ପାଇଁ, ସବୁ ଭକ୍ତଙ୍କ ପାଇଁ ଦୁଃଖଦାୟକ କଥା। ତେଣୁ ଏହିପରି ଜିନିଷ ଆଉ ଆଗକୁ ନ ହେଉ, ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟଙ୍କୁ ମୋର ଅନୁରୋଧ, ଆମେ ପ୍ରଥମେ ଆମର ସବୁ କିଛି ହେଉଛନ୍ତି ସାରା ବିଶ୍ୱର, ସାରା ଭାରତବର୍ଷର, ସାରା ଓଡ଼ିଶାର ଆମର ବଡ଼ ଠାକୁର, କାଳିଆ ଠାକୁର ପ୍ରଭୁ ଜଗନ୍ନାଥ, ତାଙ୍କର କାର୍ଯ୍ୟକ୍ରମ ତାଙ୍କର ଯାହା ଅଛି ତାକୁ ଆମେ ସାରିକି ଯେଉଁଠିକି ଯିବା କଥା ଯିବା କଥା। ତେଣୁ ଜଗନ୍ନାଥଙ୍କଠୁ ଆଉ କେହି ବଡ଼ ନୁହନ୍ତି। ତେଣୁ ଭକ୍ତଙ୍କର ଯେଉଁ ଦୁଃଖ ତାକୁ ମୁଁ ଆପଣମାନଙ୍କ ସାମ୍ନାରେ କହିଲି, ଯେ ଭକ୍ତମାନେ କାଲି ଏଇଟା ଆଲୋଚନା କରୁଥିଲେ ଯେ ଆମର ଛେରା ପହଁରା କାଲି ଗଜପତି କରିନାହାନ୍ତି, ତେଣୁ ୟାଠୁ ଭଳି ଦୁଃଖଦାୟକ କିଛି ନାହିଁ। ତେଣୁ ଏ ଦୁଃଖକୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଏହିପରି ଜିନିଷ ଆଗକୁ କିଛି ନ ହେଉ। ଆମର ଜିଲ୍ଲାପାଳ ରଥଯାତ୍ରାରେ ଛେରା ପହଁରା କରିଥିଲେ ଏଇ ଚଳିତ ବର୍ଷ, ଏଇ ବାହୁଡ଼ା ଯାତ୍ରାରେ ସେ ଜିଲ୍ଲାପାଳ ନାହିଁ ତ ଆମର ଏସ୍ପି ଦୁଇ ଜଣଙ୍କ ଭିତରୁ ଜଣେ ରହିଥିଲେ କମ୍ ସେ କମ୍ ହୋଇଥାନ୍ତା, କିନ୍ତୁ ସେ ଭିକେ ପାଣ୍ଡିଆନ୍ଙ୍କୁ ବହୁତ ଉପରେ, ଜଗନ୍ନାଥଙ୍କୁ ବୋଧେ ତଳେ ପକାଇକି ଭିକେ ପାଣ୍ଡିଆନ୍ଙ୍କୁ ଉପରେ ରଖିକି ସେ ତାଙ୍କ ପୁଣି ଯେଉଁ କାର୍ଯ୍ୟକ୍ରମରେ ସେମାନେ ଯାଇଥିଲେ, କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା, ପୁରା ସମ୍ପୂର୍ଣ୍ଣ ରୂପେ ସାମାଜିକ କାର୍ଯ୍ୟକ୍ରମ, ବେସରକାରୀ କାର୍ଯ୍ୟକ୍ରମ ଥିଲା, ସେଇଟା ଯିବାଟା ତା'ହେଲେ ଠିକ୍ ନାହିଁ ଜମା। ସେ ମାନେ ଏଇଠି ଆମର ଯେତେ ସବୁ ଯେତେ ବର୍ଷ ଗୁଡ଼ିକ ହେଲାଣି ଶୈଳ ଶ୍ରୀକ୍ଷେତ୍ର ରଥଯାତ୍ରା, କେବେ ଏଇଭଳିଆ ପରମ୍ପରା ଭଗ୍ନ ହୋଇନଥିଲା, ଏଇ ବର୍ଷ ଭଗ୍ନ କଲେ। ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଜିଲ୍ଲାପାଳ ପୁରା ଦାୟୀ ରହୁଛନ୍ତି,
ଆଉ ସେ ତାଙ୍କର ନିଜର ବ୍ୟକ୍ତିଗତ ବୋଲି କ'ଣ ଶୁଣିବାକୁ ମିଳୁଛି, କିନ୍ତୁ ଏଠାରେ ଯେତେ ସବୁ ଜଗନ୍ନାଥ ଭକ୍ତ ଅଛନ୍ତି, ପ୍ରେମୀ ଅଛନ୍ତି, ସମସ୍ତଙ୍କ ମନରେ ଆଘାତ ଲାଗିଛି। ଅନୁଗୁଳ ଜଗନ୍ନାଥ ମନ୍ଦିର ହେଲା ଦିନଠୁ ଅନୁଗୁଳ ଜଗନ୍ନାଥ ପ୍ରେମୀ ଏବଂ ମନ୍ଦିର ପରିଚାଳନା କମିଟିର ଗୋଟେ ପରମ୍ପରା ଅଛି। ଅନୁଗୁଳ ଜିଲ୍ଲାର ଯିଏ ଜିଲ୍ଲାପାଳ ସେ ଗଜପତି ରୂପରେ ତିନି ରଥରେ ଛେରା ପହଁରା କରିଥାନ୍ତି ଏବଂ ଏଇ ଶ୍ରୀଗୁଣ୍ଡିଚା ଦିନ ମଧ୍ୟ ସ୍ଥାନୀୟ ଆମର ଯିଏ ଜିଲ୍ଲାପାଳ ମହୋଦୟ ସେ ମଧ୍ୟ ଛେରା ପରମ୍ପରା ରକ୍ଷା କରି ଛେରା ପହଁରା କରିଛନ୍ତି ଏବଂ ରୀତିନୀତି ଅନୁସାରେ ମଧ୍ୟ ହେଇଛି। କିନ୍ତୁ କାଲି ବାହୁଡ଼ା ଯାତ୍ରାରେ ଯେଉଁଭଳି ଭାବରେ ବିଭ୍ରାଟ ହେଲା ତାହା ଅନୁଗୁଳର ଏବଂ ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ଭକ୍ତ ବା ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ଭକ୍ତ ବତ୍ସଳମାନଙ୍କୁ ବହୁତ ଆଘାତ ଦେଇଛି ଏବଂ ଏହି ଆଘାତ ଏଇଥିପାଇଁ କାରଣ କାଲି ଜିଲ୍ଲାପାଳ ମହୋଦୟ ଗଜପତି ରୂପରେ ଛେରା ପହଁରା କରିବା କଥା, କିନ୍ତୁ ତାଙ୍କର କିଛି ବାହାରୁ ଯାହା ଶୁଣିବାକୁ ମିଳୁଛି ତାଙ୍କର କିଛି ବସ୍ କୁହାଯିବ ପାଣ୍ଡିଆନଙ୍କର ପ୍ରାଇଭେଟ୍ ପର୍ସନାଲ କାମରେ ସେ ବ୍ୟସ୍ତ ରହି ଛେରା ପହଁରା କରିଲେନି। ତେଣୁକରି ଆଜି ଏଇ ଯେଉଁ ପରମ୍ପରା ସୃଷ୍ଟି ହେଲା ବା ଏଇ ଯେଉଁ ବିଭ୍ରାଟ ସୃଷ୍ଟି ହେଲା ସେଥିପାଇଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଦାୟୀ ଏବଂ ସେଥିପାଇଁ ଜିଲ୍ଲାପାଳଙ୍କୁ ଜିଲ୍ଲାପାଳ ସର୍ବସମ୍ମୁଖରେ ଜଗନ୍ନାଥ ପ୍ରେମୀ ଭକ୍ତବନ୍ଧୁଙ୍କୁ ଏବଂ ଅନୁଗୁଳବାସୀଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ଆମେ ଏହା କହୁଛୁ ମଧ୍ୟ ପ୍ରଶ୍ନବାଚୀ, ଏଠି ଜଗନ୍ନାଥ ବଡ଼ ନା ଭିକେ ପାଣ୍ଡିଆନ ବଡ଼, କିଏ ବଡ଼ ଏଠି? ଆପଣମାନେ ତାର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ସଚେତନ ନାଗରିକ ହିସାବରେ ତାହା ପ୍ରଶ୍ନ କରନ୍ତୁ ଏବଂ ଯଦି ଏଠାରେ ଜିଲ୍ଲାପାଳଙ୍କର ଭୁଲ ଥାଏ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଜଣେ ସାଧାରଣ ନାଗରିକ ଏବଂ ଅନୁଗୁଳ ବାସିନ୍ଦା ହିସାବରେ ମୁଁ ଏହା ବିରୁଦ୍ଧରେ ସାଧାରଣ ଜନତାଙ୍କୁ ସଚେତନ କରିବାକୁ ଚାହୁଁଛି ଏବଂ ସାଧାରଣ ଜନତା ଏହା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରି ଏହାର ପ୍ରତିବାଦ କରିବାକୁ ଆଗେଇ ଆସନ୍ତୁ।